ଆପଣମାନେ ତ କ୍ୟାପସନ୍ ଦେଇକି ଜାଣି ସାରିବେଣି ଯେ ଆଜି ମୁଁ କ'ଣ ବନେଇଛି। ଆକୁ ଦେଖି ମୋର ଗାଁ କଥା ମନେ ପଡ଼ିଗଲା। ତାହେଲେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି ନେଇଛି ସୋରିଷ, ଜିରା, ଶୁଖିଲା ଲଙ୍କା, ପିଆଜକୁ ଭଲ ଭାବେ ଚିକଣ କରି ବାଟି ନେଇଛି। ତାପରେ ମାଛକୁ 2ରୁ 3 ଥର ଭଲ ଭାବେ ଧୋଇ ନେବା। ସେଥିରେ ପ୍ରସ୍ତୁତ କରିଥିବା ମସଲାକୁ ଦେବା। ତାପରେ ହଳଦୀ, କାଶ୍ମୀର ରେଡ୍ ଚିଲି, ଲୁଣ, 2ଟା ବଡ଼ ସାଇଜ୍ ଟମାଟୋ, ରସୁଣ 4-5 କୋଲା, 2ଟା କଞ୍ଚା ଲଙ୍କା ଆଉ କିଛି କଟା ପିଆଜ, 3-4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇକି ତାକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ ପରେ 5 ମିନିଟ୍ ତାକୁ ରଖିଦେବା। ତାପରେ ଗୋଟେ କଦଳୀ ପତ୍ରରେ କିଛି ତେଲ ଲଗାଇ 2 ସାଇଡ଼୍ ସେକି ନେବା। କଦଳୀ ପତ୍ର ସେକି ସାରିଲା ପରେ ତାପରେ କଖାରୁ ପତ୍ର ରଖିକି ସବୁ ମାଛକୁ ଦେଇଦେବା। ଭଲ ଭାବରେ ସୂତା ସାହାଯ୍ୟରେ ଟାଇଟ୍ କରି ବାନ୍ଧି ନେବା। ତାପରେ ଗୋଟେ ତାୱାରେ କିଛି ତେଲ ଦେଇକି ଲୋ ଫ୍ଲେମ୍ରେ 2 ସାଇଡ଼୍ 20 ମିନିଟ୍ ପର୍ଯ୍ୟନ୍ତ ସେକି ନେବା। ଲାଷ୍ଟ 2 ମିନିଟ୍ ହାଇ ଫ୍ଲେମ୍ରେ ସେକିବା। ଯେମିତି ପତ୍ରଟି ଭଲ ଭାବରେ ପୋଡ଼ିଯିବ, ତାର ଗୋଟେ ସ୍ମୋକ୍ ଫ୍ଲେଭର୍ ଆସିବ। ଏଠି ଆମର ମାଛ ପତ୍ର ପୋଡ଼ା ରେଡ଼ି ହେଇଗଲା। ଏ ତ ପଖାଳ ସହିତ ବହୁତ ଜମିବ। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା? ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ।